ମୋ ଘରକୁ ବି ଯାଇନି ବିଜୁ ସାଙ୍ଗରେ କେତେ ଦିନ ଥିଲା ମ୍ୟାଡମ କଣ କହୁଥିଲେ ସେ ବିଜୁ ସାଙ୍ଗରେ ଥିଲେ ସିଏ ଯେତେବେଳେ ଯୋଉ ଛାଡିକି ଯେତେବେଳେ ପଳେଇଲେ 3 ନମ୍ବର ସ୍ତ୍ରୀ କି ଇଏ ତାଙ୍କ ଘର ଲୋକଙ୍କୁ ଆଣିକିରି ଜବରଦସ୍ତ ବିଜୁ ସାଙ୍ଗରେ କୁଆଡେ ବ୍ୟବହାର କରିଥିଲେ ଜବରଦସ୍ତ କରନ୍ତି ମାନେ ତାଙ୍କ ଶାଶୁ ଯେ ତାଙ୍କ ଶାଶୁ ହବ ଆଙ୍କ ମା ଆଉ ତାଙ୍କ ଶାଶୁ ତାପରେ ମିଶି ତାଙ୍କ ଦିଅର ଫେର ମିଶିକି ତାଙ୍କୁ ବାହାର କରିଥିଲେ ଯେ ଘର ହଁ ଯେ ଘର ବୋଉ ଘରର ପୁଅ ଯଦି ଆଉ ଗୋଟେ ନେଇକି ପଳେଇଲାଣି ଆଉ ସିଏ କେବେ ଆସିବ କି ମରିଗଲାଣି କି ହଜିଗଲାଣି ଆଉ ତ ଆମେ ଜାଣିନୁ ତୁ ବିଜୁକୁ ବିବାହ କର ଇଏ ସେଠୁ ଯେତେବେଳେ ବିଜୁକୁ ବିବାହ କରିଦେଇଛନ୍ତି ତେଣୁକରି ସିଏ ଥିଲେ ସିଏ ରହିବା ଭିତରେ ଯେତେବେଳେ ଇଏ ଆସିଛନ୍ତି ସିଏ ସେଠୁ ଦେଖିଲେ ସେତେବେଳକୁ ଆଙ୍କର ବି ଝିଅ ଗୋଟେ ହେଇସାରିଲାଣି ହେଇସାରିଲା ପରେ ଯେତେବେଳେ ବିଜୁ ଦେଖିଲେ ଏଇଭଳିଆ ଫେର ତାଙ୍କ ଭିତରେ ଗୋଟେ ଡିଷ୍ଟନ୍ସ ଆରମ୍ଭ ହେଲା ଆଣିଲା ଭିତରେ ସେ ସେଠୁ ଚୁପଚାପ ଥିଲେ ତାଙ୍କ ବିଜୁକୁ ସେଠୁ କୁଆଡେ ଆଉ ଗୋଟେ ବିବାହ କରିଦେଲେ ଯେତେବେଳେ ବିବାହ କରିଛନ୍ତି ସିଏ ସେଠୁ ତା ସ୍ତ୍ରୀ ପାଖରେ ଅବିକା ସେ ରହିଛି ଆଉ କଣ ବିବାହ ଯେତେବେଳେ ହେଲା ଆପଣ କହିନାହାନ୍ତି ସେ କହିନି ଯାଇକି କହିନି ତମକୁ କହିନି ସିଏ କହୁଛନ୍ତି ଯେ ବିବାହ ହେଇଛନ୍ତି ବିଜୁ ଯେତେବେଳେ ବିବାହ କହିନାହାନ୍ତି ଇଏ ତ ମାନେ ମୁଁ ସାର୍ ଯୋଉ କହୁଥିଲି ଇଏ ତାଠୁ ଅଧିକା କିନ୍ତୁ ଭାନୁ ବିନ୍ଧାଣୀ ବିଜୁ ସାଙ୍ଗରେ ବାହାଘର ହେଇନି ଇଏ ଯେତେବେଳେ ବାହାର ପଳେଇଛି ଗୋଟେ ଝିଅକୁ ନେଇ ପଳେଇଛି ଇଏ ସେତେବେଳେ ସାଙ୍ଗେ ତାଙ୍କ ଦିଅର ସାଙ୍ଗରେ ସମ୍ପର୍କ ରଖିଛନ୍ତି ବାହାଘର ହେଇନାହିଁ ମୋ ପାଖରେ ଥାଇକି ସବୁ ମିଛ କହୁଛ ନେଇକି ଗଲା ଚଣ୍ଡୀ ମନ୍ଦିର ତା ନୁହଁ ତମ ଘରେ କେତେ ଶାସ୍ତି ଦେଇଛ